ବେଳେବେଳେ ଆମକୁ ଏମିତି ଲାଗେ କି ଆମେ ବହୁତ କିଛି ଡିଜର୍ଭ କରୁଛେ, ଯେଉଁଟାକି ଭଗବାନ ଆମକୁ ଦେଇନାହାନ୍ତି। କିନ୍ତୁ ଭଗବାନ ହିଁ ସେ ଗୋଟେ ଲୋକ ଯେଉଁମାନେ ଜାଣିଛନ୍ତି କି ଆମ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ, କେଉଁ ଗଛ କେଉଁଠି ରହିଲେ କେତେ ଭଲ ଭାବରେ ବଢ଼ିପାରିବ। ଯଦିଓ ଆମକୁ ଏମିତି ଫିଲ୍ ହେଉଛି କି ଆମେ ବହୁତ କିଛି ଡିଜର୍ଭ କରୁଛେ, ଯେଉଁଟା ଆମେ ଡିଜର୍ଭ କରୁଛେ ସେଇଟା ଆମ ପାଇଁ କେବେ ବି ଠିକ୍ ନୁହେଁ। ସେଥିପାଇଁ ତ ଭଗବାନ ଆମକୁ ସେସବୁ ନ ଦେଇକି ଯେଉଁଟା ଆମ ପାଇଁ ଭଲ, ଯେଉଁଥିରେ ଆମେ ଖୁସିରେ ରହିପାରିବା, ଭଗବାନ ଆମକୁ ସେତିକି ଦେଇଥାନ୍ତି। ତ ଆମକୁ ଭଗବାନ ଯେତିକି ବି ଦେଇଛନ୍ତି, ଆମେ ସେତିକିରେ ହିଁ ଖୁସି ଆଉ ସନ୍ତୁଷ୍ଟି ରହିବା ଉଚିତ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜ୍ ଆନ୍ ଇନଫ୍ଲୁଏନ୍ସର ମୋ ମନରେ ଯାହା ବି ଥାଏ, ମୋ ମନର ଭାବନା ମୁଁ ଆପଣମାନଙ୍କ ସହିତ ସେୟାର କରେ। ପର୍ଟିକୁଲାର କାହାକୁ ଇଣ୍ଡିକେଟ୍ କରିକି କୌଣସି ବି କଥା ମୁଁ କେବେ ବି ସେୟାର କରେନି। ଯଦି ସେସବୁ କାହାକୁ ଲାଗେ, ଫାର୍ଷ୍ଟ କଥା ମୋତେ ସେତିକି ସମୟ ନାହିଁ ମୁଁ କାହା ବିଷୟରେ ପର୍ଟିକୁଲାର ଭାବିକି, କାହାକୁ ସେତିକି ଇମ୍ପୋର୍ଟାନ୍ସ ଦେଇକି, ତାଙ୍କୁ ଇଣ୍ଡିକେଟ୍ କରିକି କିଛି ଲେଖିବା ବା କିଛି ସେୟାର କରିବା। ଯଦି କାହାକୁ ସେମିତି ଫିଲ୍ ହେଉଛି, ତାହେଲେ ଫୋନ୍ ତ ଆପଣଙ୍କର, ଆପଣ ତାକୁ ସ୍କିପ୍ କରିପାରିବେ କିମ୍ବା ମୋତେ ଅନଫଲୋ କିମ୍ବା ଅନସବସ୍କ୍ରାଇବ୍ କରିପାରିବେ। ମୁଁ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ମୁଁ ମୋ ନିଜ ପାଇଁ ଖୋଲିଛି। ମୁଁ ମୋ ଫ୍ୟାମିଲି, ମୋ ପିଲା, ତାପରେ ମୋ ଘରର ସମସ୍ତ ସଦସ୍ୟମାନଙ୍କୁ ସମୟ ଦେବା ସହିତ ଯେତେବେଳେ ବଳକା ଟାଇମ୍ ମିଳୁଛି, ମୁଁ ଫାଲତୁରେ ଇନଭେଷ୍ଟ ନ କରି ମୁଁ ମୋର କଣ୍ଟେଣ୍ଟ କ୍ରିଏସନରେ ଲାଗି ପଡ଼ୁଛି। ଆଉ ମୁଁ ଏକଥା ବି ଜାଣିଛି, ଯାହାକୁ ଯେଉଁମାନେ ମୋର ଶୁଭ ଚିନ୍ତକ, ଯେଉଁମାନେ ସବୁବେଳେ ମୋତେ ଖୁସିରେ ଦେଖିବାକୁ ଚାହାନ୍ତି, ତାଙ୍କୁ ମୋ କଣ୍ଟେଣ୍ଟ ନିହାତି ଭାବରେ ଭଲ ଲାଗୁଥିବ ଆଉ ସେମାନେ ମୋତେ ଆଗକୁ ବଢ଼ିବାକୁ ବହୁତ ସାରା ପ୍ରେରଣା ଆଉ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଉ ତା ବାଦ ଯାହାକୁ ମୋ କଣ୍ଟେଣ୍ଟରେ କିଛି ହର୍ଟ ଲାଗୁଛି, ମାନେ ସେ ମୋ କଣ୍ଟେଣ୍ଟରୁ ଆଘାତ ପାଉଛନ୍ତି, ତ ମୋର ତାଙ୍କୁ ପର୍ସନାଲ ରିକ୍ୱେଷ୍ଟ କି ସେମାନେ ମୋ କଣ୍ଟେଣ୍ଟକୁ ନ ଦେଖି ସ୍କିପ୍ କରିପାରିବେ କିମ୍ବା ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କିମ୍ବା ଅନଫଲୋ କରିପାରିବେ। ତ ଭାବୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ ମୋତେ ଆଗକୁ ବଢ଼ିବାକୁ ବହୁତ ସାରା ଭଲ ପାଇବା ଆଉ ପ୍ରେରଣା ଦେବେ।